କାହିଁକି ଜାଣିଛ? କାହିଁକି ନା ମୋ ହିରୋ ନୁହେଁ, ମୁଁ ହଉଛି ସତ କଥାଟା ହେଲା ମୁଁ ଗୋଟାଏ ପ୍ଲେ ବୟ। ସୁନ୍ଦରୀ ଝିଅମାନଙ୍କୁ ପ୍ରେମ ଜଳରେ ପୋଷାଇ ସେମାନଙ୍କ ସର୍ବସ୍ୱ ଲୁଟିବା ହଉଛି ମୋ କାମ। ପ୍ରେମ ମୋ ପାଇଁ ଗୋଟେ ଅଦିନିଆ ଦୀପାବଳି। ସେ ଦୀପାବଳିକୁ ମୁଁ ସେଲିବ୍ରେସନ କରିବା ପାଇଁ ଖୁବ୍ ଭଲ ପାଏ। ଆରେ ସେମାନେ ବି ମତେ ଭଲ ପାଉଥିଲେ, ହେଲେ ମୋ ଉପରେ ଭରସା କରି ଆଜି ଆକାଶର ତାରା ହେଇଗଲି। କାହାକୁ ଏ ହୋଟେଲର 3 ତଳ ଛାତ ଉପରୁ ତଳକୁ ଠେଲି ଦେଇଛି ତ, କାହାକୁ ଏ ଘର ଭିତରେ 17 ପିସ୍ କରି କାଟି ଦେଇଛି। ହେଲେ ସେତିକି ନୁହଁ,